Good evening, everybody, and welcome to my YouTube channel. Today we discuss about sciatica. Sciatica বা sciatica ବୋଲି କୁହାଯାଏ। ଓଡ଼ିଆରେ ତାକୁ ଗୁରୁଦ୍ରସି ବୋଲି କହୁ। ଏହି sciatica ନର୍ଭଟି ହେଉଛି ଲାର୍ଜେଷ୍ଟ ନର୍ଭ ଅଫ୍ ଦି ହ୍ୟୁମାନ୍ ବଡି। ଏହା ଆମ ଅଣ୍ଟାର ପଛପଟେ sacral plexus ରୁ L4, L5, S1, S2, S3, S4 vertebra ରୁ ବାହାରି ଗୋଡ଼ ପଛପଟ ଦେଇ ଗୋଇଠି ପର୍ଯ୍ୟନ୍ତ ଯାଇଅଛି। ଏହା ସାଧାରଣତଃ କୌଣସି କାରଣରୁ ପ୍ରେସର ବା ଏହା ଉପରେ ପ୍ରେସର ପଡ଼ିଲେ ଆମର ଯେଉଁ ପେନ୍ ହୁଏ ତାକୁ ଆମେ ସାଇଟିକା ପେନ୍ ବୋଲି କହୁଛୁ। ଏହା ସାଧାରଣତଃ ଆମେ ଆଗରୁ କହିଛୁ କୌଣସି ବାତ ବ୍ୟାଧି ବା ବାତ ଜନିତ ଯନ୍ତ୍ରଣା ହେଲେ ଆମ ଦୋଷ ବା ଆମରସ କାରଣରୁ ଯେଉଁ ଟକ୍ସିକ୍ ପଦାର୍ଥ ଯାଇ ବିଭିନ୍ନ ଚ୍ୟାନେଲକୁ ଅବରୁଦ୍ଧ କରେ ସେଇଠୁ ଏ ଯନ୍ତ୍ରଣା ଉତ୍ପନ୍ନ ହୁଏ। ତତ୍ସଙ୍ଗେ ସଙ୍ଗେ କୌଣସି ପ୍ରକାର ଭାଟିବା ଭିତରେ ପ୍ରେସର ହେଲେ ନର୍ଭ ଉପରେ ପ୍ରେସର ପଡ଼ିଲେ ବା ଭାଟିବାରେ ଯେଉଁ ହୋଲ୍ ଥିବ ସେ ପତଳା ହୋଇଗଲେ ସେଠି କୌଣସି ପ୍ରେସର ପଡ଼ିଲେ ବା ଗାଡ଼ି ବା କୌଣସି ଗାଡ଼ିରେ ଆମେ ଯିବା ଆସିବା କରିବା ସମୟରେ ଅଣ୍ଟାରେ ପ୍ରେସର ପଡ଼ିଲେ ବା ଆଘାତ କୌଣସି କାରଣରୁ ଯଦି ସେ ନର୍ଭ ଉପରେ ପ୍ରେସର ପଡ଼େ ତେବେ ଯନ୍ତ୍ରଣା ହୁଏ। ଏହା ଛୁଞ୍ଚି ଫୋଡ଼ିଲା ଭଳିଆ ଯନ୍ତ୍ରଣା ହୁଏ, କେତେବେଳେ ସକ୍ ମାରିଲା ଭଳିଆ ଯନ୍ତ୍ରଣା ହୁଏ। ଏତେ ଯନ୍ତ୍ରଣା ହୁଏ ଯେ ଗୋଡ଼ ଆମେ ଠିକ୍ ପକାଇ ପାରୁନାହିଁ, ଷ୍ଟେପ୍ ଛୋଟେଇ ଛୋଟେଇ ଚାଲିବା ଭଳିଆ ହଉ। ଏହା ସାଧାରଣତଃ ରୋଗୀକୁ ବହୁତ କଷ୍ଟ ଦିଏ। ରୋଗୀ ଚାଲିବା କାମ କରିବା ପାଇଁ ଅକ୍ଷମ ହୋଇଯାଏ, ଏମିତିକି ବି ସେ ଝାଡ଼ା ପରିସ୍ରା କରିବା ପାଇଁ ମଧ୍ୟ ଅକ୍ଷମ ହୋଇପଡ଼େ, ବହୁତ କଷ୍ଟ ଦିଏ। ଏହି ରୋଗୀକୁ ଆମେ ଗୋଟେ ଚେୟାର ବା ଟେବୁଲ ଧରିବା ପାଇଁ କହୁ ଏବଂ ଗୋଡ଼ଟିକୁ ଷ୍ଟ୍ରେଟ୍ କରି ପଛ ଆଡ଼କୁ ବଙ୍କାଇବା ପାଇଁ କହୁ। ଯଦି ବଙ୍କେଇଲା ବେଳେ ପେନ୍ ହୁଏ, ବଙ୍କେଇ ପାରେନି, ତାହେଲେ ଆମେ ଜାଣୁ ୟାକୁ ସାଇଟିକା ହେଇଛି ବୋଲି। ତତ୍ସଙ୍ଗେ ସଙ୍ଗେ MRI ଟେଷ୍ଟରେ ବି ଆମେ ଡିଟେକ୍ଟ କରୁ। ଏହା ଏକ ନ୍ୟୁରୋଲୋଜିକାଲ ପେନ୍ ବା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବା ବାତଜନିତ ଯନ୍ତ୍ରଣା ବା ବାତ ବ୍ୟାଧି ଆମ ଅନ୍ତର୍ଭୁକ୍ତ, ତାକୁ ଆମେ ଗୁରୁଦ୍ରସି ବାତ ବୋଲି କୁହାହେଉଛି। ଏହାକୁ ସାଧାରଣତଃ ଆୟୁର୍ବେଦିକ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିବ। ଏହା ପ୍ରାୟ କେତେବେଳେ 2-3-4 ସପ୍ତାହ ହୁଏ, ତାପରେ ବି ବନ୍ଦ ହୋଇଯାଏ, ତାପରେ ବି କଣ୍ଟିନ୍ୟୁ କରେ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଭଲ କରିବା ପାଇଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ଦରକାର। ଏଥିରେ ଆମେ ବାଲୁକା ସେଦ, ମାଲିସ ପାଇଁ ତେଲ ଏବଂ ଫୋମେଣ୍ଟ ପାଇଁ ପରାମର୍ଶ ଦେଉ ଏବଂ ରୋଗୀକୁ ମେଡ଼ିସିନ ଦେବା ସହ ଯୋଗ ପଞ୍ଚକର୍ମ କରିବା ପାଇଁ ମଧ୍ୟ ଉପଦେଶ ଦେଇଥାଉ। ରୋଗୀ ଏହା କଲେ ଶୀଘ୍ର ସୁସ୍ଥ ହୋଇପାରିବ। ଥ୍ୟାଙ୍କ ୟୁ।